ମା ହେବା ପ୍ରତ୍ୟେକ ମହିଳାଙ୍କ ପାଇଁ ସବୁଠାରୁ ସୁନ୍ଦର ଅନୁଭବ ଅଟେ। ନିଜ ଭିତରେ 9 ମାସ ପର୍ଯ୍ୟନ୍ତ ଗୋଟେ ଜୀବନକୁ ବଢ଼େଇବା, ତାକୁ ପ୍ରତିଦିନ ଅନୁଭବ କରିବା ଏବଂ ତାକୁ ଏହି ଦୁନିଆକୁ ଆସିବା ପାଇଁ ଅପେକ୍ଷା କରିବା ଏକ ସ୍ୱପ୍ନ ସାକାର ହେବା ପରି ହୋଇଥାଏ। ଗର୍ଭାବସ୍ଥାରେ ଜଣେ ମହିଳା ଅନେକ ଖଟା ମିଠା ଅନୁଭୂତି ଦେଇ ଗତି କରିଥାଏ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଥାଏ ଯେ ସେ ଗର୍ଭବତୀ ଅଛି, ସେହି ମୁହୂର୍ତ୍ତଟା ତା ଜୀବନର ସବୁଠାରୁ ସ୍ୱତନ୍ତ୍ର ଏବଂ ସୁନ୍ଦର ମୁହୂର୍ତ୍ତ ହୋଇଥାଏ। କେବଳ ଏତିକି ନୁହେଁ, ଗର୍ଭଧାରଣ ଚିହ୍ନଟ ହେବା ପରେ ଜୀବନକୁ ଦେଖିବାର ମନୋଭାବ ଏବଂ ଆଚରଣ ସବୁକିଛି ବଦଳି ଯାଇଥାଏ। କିନ୍ତୁ ବନ୍ଧୁଗଣ, ଏ ଦୁନିଆରେ କିଛି ଲୋକ ଅଛନ୍ତି, ଯେଉଁମାନଙ୍କର ଗର୍ଭଧାରଣରେ କେବଳ ସେମାନଙ୍କର ଆଚରଣ ନୁହେଁ, ସେମାନଙ୍କର ସମଗ୍ର ଜୀବନ ବଦଳି ଯାଇଥାଏ। ଏହି ଲୋକମାନଙ୍କ ବିଷୟରେ ଜାଣିଲେ ଆପଣ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। କିନ୍ତୁ ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟ ଅନୁରୋଧ ଅଛି ଯେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ। ଷ୍ଟେସି ହେରାଲ୍ଡ। ଷ୍ଟେସି ଆମେରିକାରେ ରହୁଥିବା ତିନି ପିଲାଙ୍କ ମାତା ଏବଂ ତାଙ୍କର ଗର୍ଭଧାରଣ ଏଥିପାଇଁ ବହୁତ ଆଶ୍ଚର୍ଯ୍ୟଚକିତ, କାରଣ ଡାକ୍ତରମାନେ କହୁଥିଲେ ଯେ ଏକ ସନ୍ତାନ ଜନ୍ମ କରିବା ସେମାନଙ୍କ ପାଇଁ ବହୁତ କଷ୍ଟକର। ଷ୍ଟେସିଙ୍କୁ ଅଷ୍ଟିଓଜେନେସିସ୍ ଇମ୍ପରଫେକ୍ଟା ନାମକ ଏକ ରୋଗ ଥିଲା, ଯାହା ତାଙ୍କର ବୁଦ୍ଧିକୁ ବନ୍ଦ କରିଦେଇଥିଲା ଏବଂ ସେ ସାରା ଜୀବନ ଏକ ହ୍ୱିଲ୍ ଚେୟାରରେ ବିତାଇଥିଲେ। ଡାକ୍ତରଙ୍କ ମନା କରିବା ସତ୍ତ୍ୱେ ଷ୍ଟେସି ବିବାହ କରିଥିଲେ ଏବଂ ତିନୋଟି ସୁସ୍ଥ ସନ୍ତାନ ଜନ୍ମ ଦେଇଥିଲେ ଏବଂ ଏହା କରିବା ଦ୍ୱାରା ଷ୍ଟେସିଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିଲା। କିନ୍ତୁ ତଥାପି 2.3 ଫୁଟ ଉଚ୍ଚର ଷ୍ଟେସି ଶିଶୁ ଜନ୍ମ କରି ତାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଲେଖାଇ ଦେଇଥିଲେ ଏବଂ ଟାଇଟଲ୍ ଜିତିବା ପରେ 2018ରେ ତାଙ୍କର ଦେହାନ୍ତ ହୋଇଥିଲା। ନାଦିଆ ସୁଲେମାନ। ନାଦିଆ ସେତେବେଳେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଯାଇଥିଲେ, ଯେତେବେଳେ ସେ 2009 ମସିହାରେ ଆଠଟି ସନ୍ତାନକୁ ଏକାଥରକେ ଜନ୍ମ ଦେଇଥିଲେ। ଇତିହାସରେ ମଧ୍ୟ ଏହା ପ୍ରଥମ ଥର ଥିଲା ଯେ ଆଠଟି ସନ୍ତାନକୁ ଜନ୍ମ ଦେବା ପରେ ସେମାନେ ସମସ୍ତେ ସେମାନଙ୍କର ପ୍ରଥମ ସପ୍ତାହ ବ୍ୟତିକ୍ରମ କରିବାରେ ସକ୍ଷମ ହୋଇଥିଲେ। ଅଧିକାଂଶ ଲୋକ ତ ଏହା ଜାଣିନଥିଲେ ଯେ ନାଦିଆ ପୂର୍ବରୁ ଛଅଟି ସନ୍ତାନର ଜନନୀ ଥିଲେ ଏବଂ ବର୍ତ୍ତମାନ ସେ ଆଠଟି ଶିଶୁ ଜନ୍ମ ଦେବା ପରେ 14 ସନ୍ତାନର ଜନନୀ ହୋଇଯାଇଥିଲେ। ଲୋରେନ୍। ଦୁନିଆରେ ଏପରି ଅନେକ ଘଟଣା ଅଛି, ଯାହାକୁ ବିଶ୍ୱାସ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ଏବଂ ଏହି ଘଟଣାଗୁଡ଼ିକର ଜବାବ ମଧ୍ୟ କେହି ଦେଇପାରିବେ ନାହିଁ। ନ୍ୟୁୟର୍କରେ ରହୁଥିବା ଲୋରେନ୍ ଡକ୍ଟରଙ୍କ ପାଇଁ ଆଜି ମଧ୍ୟ ଏକ ପହେଲି ଅଟନ୍ତି, କାରଣ ତାଙ୍କର ଗର୍ଭଧାରଣ ବହୁତ ସରଳ ଥିଲା। 6 ବର୍ଷ ପୂର୍ବେ ତୃତୀୟ ସନ୍ତାନକୁ ଜନ୍ମ ଦେବା ପରେ ଲୋରେନ୍ ତାଙ୍କର ଫେଲୋପିୟନ୍ ଟ୍ୟୁବ୍ସକୁ ବନ୍ଦ କରିଦେଇଥିଲେ। କିନ୍ତୁ ତଥାପି ସେ ଗର୍ଭବତୀ ହୋଇଯାଇଥିଲେ ଏବଂ ବନ୍ଧୁଗଣ, ଏହିପରି ହେବା ଅତ୍ୟନ୍ତ ଅଦ୍ଭୁତ ଥିଲା ଏବଂ ଡାକ୍ତରମାନଙ୍କ ପାଖରେ ମଧ୍ୟ ଏହାର କୌଣସି ଉତ୍ତର ନଥିଲା। ଲୋରେନ୍ ବହୁତ ମୋଟା ଥିବା କାରଣରୁ ତାଙ୍କ ଗର୍ଭଧାରଣ ଡାକ୍ତରମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। କିନ୍ତୁ ବହୁ କଷ୍ଟ ପରେ କୌଣସି ପ୍ରକାରେ ଲୋରେନ୍ ଶେଷରେ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇଥିଲେ, ଯାହା କୌଣସି ଚମତ୍କାର ଠାରୁ କିଛି କମ୍ ନଥିଲା। ଲୋରେନା ବେଗମ। ଲୋରେନା full time fire fighter, competitive body builder ଆଉ ଚାରି ଛୁଆଙ୍କ ମା ମଧ୍ୟ ଅଟନ୍ତି। ଲୋରେନା 2012 ମସିହାରେ ବଡି ବିଲ୍ଡିଂ ଆରମ୍ଭ କରିଥିଲେ ଏବଂ ଏକ ବର୍ଷ ପରେ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ଆଉ ସେ ଯେତେବେଳେ ଗର୍ଭବତୀ ଥିଲେ, ସେତେବେଳେ ମଧ୍ୟ ବଡି ବିଲ୍ଡିଂ ଛାଡ଼ି ନଥିଲେ ଆଉ ଗୋଟେ ଶିଶୁକୁ ଜନ୍ମ ଦେଇଥିଲେ। ତାପରେ ବ୍ରିଟିଶ ଫାଇନାଲରେ ଯୋଗ୍ୟତା ଅର୍ଜନ କରିଥିଲେ ଏବଂ ସେ ସବୁ କିଛି ଭଲ ଭାବରେ ସନ୍ତୁଳିତ କରିଥିଲେ। ଥୋମସ୍ ବିଟି। ବିବାହ ପରେ ପିତା ହେବା ପ୍ରତ୍ୟେକ ପୁରୁଷଙ୍କ ସ୍ୱପ୍ନ ଥାଏ। କିନ୍ତୁ ଯଦି ଜଣେ ପୁରୁଷ ମାତା ହୋଇ ନିଜ ସନ୍ତାନକୁ ଜନ୍ମ ଦିଏ, ତାହେଲେ କ'ଣ ହେବ? ଯଦି ଆପଣ ଭାବୁଛନ୍ତି ଯେ ଜଣେ ପୁରୁଷ ଗର୍ଭବତୀ ହେବା ଅସମ୍ଭବ, ତେବେ ଥମସକୁ ଭେଟନ୍ତୁ, ଯିଏ ମାନବ ସଭ୍ୟତାର ପ୍ରଥମ ମଣିଷ, ଯିଏ ଜଣେ ପୁରୁଷ ହୋଇ ମଧ୍ୟ ଗର୍ଭବତୀ ହୋଇ ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ଜର୍ମାନୀରେ ରହୁଥିବା ଥମସଙ୍କ ପତ୍ନୀ ଇନଫର୍ଟାଇଲ୍ ହୋଇଥିବା କାରଣରୁ ତାଙ୍କ ପାଖରେ ଗର୍ଭଧାରଣ କରିବାର ଶକ୍ତି ନଥିଲା। ତେଣୁ ଥମସ ନିଜକୁ ଗର୍ଭବତୀ କଲେ ଏବଂ 2007 ମସିହାରେ ସେ ଏକ ଝିଅକୁ ଜନ୍ମ ଦେଇଥିଲେ। ବୋଧହୁଏ ଆପଣଙ୍କୁ ଏହା ଅବିଶ୍ୱସନୀୟ ଲାଗୁଥିବ ଆଉ ଭାବୁଥିବେ, ଏହା କିପରି ସମ୍ଭବ? ବାସ୍ତବରେ 1974 ମସିହାରେ ହୋନୋଲୁଲୁ ହାୱାଇରେ ଟ୍ରେସି ନାମକ ଏକ ଝିଅ ଜନ୍ମ ହୋଇଥିଲା। କିନ୍ତୁ 2002 ମସିହାରେ ସେ ନିଜକୁ ଜେଣ୍ଡର ସର୍ଜରୀ ଦ୍ୱାରା ଗୋଟିଏ ପୁରୁଷ ରୂପରେ ପରିଣତ କରିଥିଲା ଏବଂ ସେହି ବ୍ୟକ୍ତି ଅନ୍ୟ କେହି ନଥିଲା, ସେ ଥିଲା ଥର୍ମସ୍। ତେଣୁ ସେ ଏକ ଶିଶୁକୁ ଜନ୍ମ କରିବାରେ ସକ୍ଷମ ହୋଇଥିଲେ। ବନ୍ଧୁଗଣ, କ'ଣ ଆପଣ ପିଲାଙ୍କୁ ପସନ୍ଦ କରନ୍ତି? ଯଦି ପସନ୍ଦ କରନ୍ତି, ତେବେ କମେଣ୍ଟ ବକ୍ସରେ ମନ୍ତବ୍ୟ ଦେଇ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।